ବିଭିନ୍ନ କଲେଜରେ ଛାତ୍ର ସଂସଦ ଏବଂ ସାଂସ୍କୃତିକ ପରିଷଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। କଟକ ଏସ୍ସିବି ଓମେନ୍ସ କଲେଜରେ ଛାତ୍ରୀମାନେ ନିଜ ନିଜ ସମର୍ଥକଙ୍କ ସହ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଲିଙ୍ଗଡୋ କମିଶନଙ୍କ ଗାଇଡ୍ଲାଇନ୍ ଅନୁସାରେ ଉପସ୍ଥାନ ଏବଂ ବୟସକୁ ଯାଞ୍ଚ କରି ଶୈଳବାଳା ମହିଳା ମହାବିଦ୍ୟାଳୟରେ ଆଶାୟୀ ଛାତ୍ରୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପୁଣ୍ୟ ବିନୟ ଦାସ। ଆଜି ହେଉଛି ଛାତ୍ର ସଂସଦ ନିର୍ବାଚନ ପାଇଁ ବିଭିନ୍ନ କଲେଜରେ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଦିନ। ନାମାଙ୍କନ ପତ୍ର ଦାଖଲ ହୋଇଛି। ଆମ ସାଙ୍ଗରେ ଅଛନ୍ତି ଏସ୍ବି ଓମେନ୍ସ କଲେଜର କିଛି ଛାତ୍ରୀ, ଯେଉଁମାନଙ୍କୁ ସିଧାସଳଖ ପଚାରିବା ଯେ ତାଙ୍କର ନାମାଙ୍କନ ପତ୍ର କୋଉଭଳି ଭାବରେ ଦାଖଲ ସେମାନେ କରିଛନ୍ତି। ଆଜ୍ଞା କ'ଣ କହିବେ ଅର୍ଷି ଜମନ? ଆଜ୍ଞା ମୁଁ କହିବି, ମୁଁ ଉପସଭାପତି ପାଇଁ ଠିଆ ହେଉଛି। ମୋ ନାଁ ଅର୍ଷି ଜମନ ଆଣ୍ଡ ମୁଁ ଠିଆ ହେଇଛି ବିକଜ ମୁଁ ଚାହୁଁଛି କି ଆମ କଲେଜର ମୁଁ ଯେତେ ଡେଭଲପମେଣ୍ଟ କରିପାରିବି ସେତିକି କରିବି। ଆଣ୍ଡ ଆମର ପ୍ୟାନେଲରେ ଯେତେ ଅଛନ୍ତି ଆମେ ସମସ୍ତେ ମିଶିକି ଯେତେ ଭଲ କରିପାରିବୁ, ଆଣ୍ଡ ଆମେ ଚାହିଁବୁ ନିଶ୍ଚିତ ଭାବରେ କି ଆମ କଲେଜ କେମିତି ପରି ୟୁନିଭର୍ସିଟି ହେଇଯାଉ। ହଁ, ଅବଭିୟସ୍ଲି ଆମେ ଉନ୍ନତି କରିବାକୁ ଆଗକୁ ପ୍ରଚେଷ୍ଟା ଆମର ରହିବ। ଆମର ତ ଆର ବର୍ଷ ଅଟୋନମସ୍ ଅଲରେଡି ହେଇସାରିଛି, ଶୈଳବେଳା କଲେଜ ଆମର ଅଟୋନମସ୍ ହେଇସାରିଛି। ବର୍ତ୍ତମାନ ଆମର ପ୍ରଚେଷ୍ଟା ରହିବ କେମିତି ଆମେ ଶୈଳବେଳାକୁ ଗୋଟେ ବିଶ୍ୱବିଦ୍ୟାଳୟ ଭାବରେ ମାନ୍ୟତା ଦେଇପାରିବୁ, ସେଥିପାଇଁ ଆମର ଉଦ୍ୟମ ରହିବ ଆଗକୁ। ଲିଙ୍ଗଡୋ କମିଶନ ନିୟମ ପାଳନ କରି ଆସିଛି, ପାଳନ କରୁଛି ମଧ୍ୟ, ଆଗକୁ କରିବ ମଧ୍ୟ, ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆମ କଲେଜରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ। ଆଉ ନୋମିନେସନ ଫାଇଲ୍ ଆଜି ପିଲାମାନେ ଅତି ସମସ୍ୟାର ସମ୍ମୁଖୀନ କରି ସମସ୍ତେ ଭଲରେ କରିଛନ୍ତି ନୋମିନେସନ ଫାଇଲ୍, କୌଣସି ବିଶୃଙ୍ଖଳା ସୃଷ୍ଟି କରି ନାହାନ୍ତି ଏପର୍ଯ୍ୟନ୍ତ। ଆପଣ ଶୁଣୁଥିଲେ କୋଭଳି ଭାବରେ ଏସ୍ବି ଓମେନ୍ସ ଅଟୋନମସ୍ କଲେଜରେ ଛାତ୍ରୀମାନେ ବିଭିନ୍ନ ପଦପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ଏକ ସର୍ବପୁରାତନ ମହିଳା ମହାବିଦ୍ୟାଳୟ, ଯେଉଁ ମହାବିଦ୍ୟାଳୟକୁ ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଏହି ଛାତ୍ରୀମାନେ ନିର୍ବାଚିତ ହେଲେ ପ୍ରଚେଷ୍ଟା କରିବେ ବୋଲି ଯାହା ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।